ସମସ୍ତେ ପ୍ରାୟ ଚିନ୍ତା କରନ୍ତି ଆମେ କମ୍ ଦିନରେ କମ୍ ସମୟରେ କେମିତି ଅଧିକ ଟଙ୍କା ଇନକମ୍ କରିବା ଆଉ ଅଧିକ ପରିଶ୍ରମ ନ କରି ମାନେ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ଅଧିକ ଟଙ୍କା ଇନକମ୍ କରିବା। ଆଉ ତା ଭିତରେ ଗୋଟେ ଭଲ ଜିନିଷ ହେଉଛି ମାଛ ଚାଷ, ଯେଉଁଟାକି ବହୁତ କମ୍ ଦିନରେ ଭଲ ଇନକମ୍ ବି ଦେଇପାରିବ। ଯେଉଁଟାକି ଆମର ବି ଏଠି ମାଛ ଚାଷ କରାଯିବ। ଦେଖିପାରୁଥିବେ ଦଳ ଗୁଡ଼ା ସବୁ ପୁରା କଭର୍ ହେଇକି ଅଛି, ନଟା ମାଡ଼ିଛି, ସେଗୁଡ଼ା ସଫା କରିବାକୁ ପଡ଼ିବ। ତ ପ୍ରଥମେ ଏବେ ଆମର ସଫା ହେଉଛି, ଗଡ଼ିଆ ସଫା ହେଉଛି। ଏଇଟା ସଫା ହେଇସାରିଲା ପରେ ତ ଆମେ ଜାହାର ପକାଇବା। ସଫା ନ କଲେ ଆ ଦେହରେ ଯେଉଁ ଅଲଗା ଅଲଗା ସବୁ ଥିବେ, ଅଲଗା ଅଲଗା ପୋକ ସବୁ ଥିବେ, ତାକୁ ମାଛ ଖାଇଲେ ବି ତାଙ୍କୁ ବି ରୋଗ ହେବ, ମାଛ ମରିବେ, ନଷ୍ଟ ହେବ ସେଗୁଡ଼ା ସବୁ। ତ ତା ପୂର୍ବରୁ ଏଗୁଡ଼ାକୁ ଆମକୁ ସଫା କରିବା ପାଇଁ ପଡ଼ିବ। ସଫା କରିସାରିଲା ପରେ ଆମେ ଏଥିରେ ଜାହାର ପକାଇବା। ଆଉ କେମିତି କ'ଣ ପ୍ରୋସେସ୍ ରହୁଛି ଆଗକୁ ମୁଁ ସବୁ ବିଷୟରେ କହିଦେବି। ଆପଣ ଦେଖିପାରିବେ ଯେଉଁ ଟାଇପ୍ର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲା ପରେ ଆପଣ ଦେଖିପାରିବେ କେମିତି କ'ଣ ୟୁଜ୍ ହେଉଛି, କ'ଣ ୟୁଜ୍ ହେଉଛି, କେମିତି ମାଛ ବଢ଼ୁଛନ୍ତି, କେତେ ଦିନ ପରେ ମାଛ ବଢ଼ୁଛି, କେତେ ଗ୍ରାମ କେତେ ମାସରେ ବଢ଼ୁଛି ତାକୁ ବି କହିଦେବି। ତ ପ୍ରଥମେ ଆସନ୍ତୁ ଆମେ ଦେଖିବା ମାଛ ଜାହାର କେଉଁଠୁ ଆଣିବା, କେମିତି ଆମେ ତାକୁ ପାଣିରେ ଛାଡ଼ିବା। ପୋଖରୀ ତ ସଫା ସରିଲା, ତାପରେ ଆମେ ଆସିଛେ ମାଛ ଜାହାର ପାଇଁ। ଆଉ ଏ ମାଛ ଜାହାରଟା ମିଳୁଛି ଭଗବାନପୁର, ଯେଉଁଟାକି ଗର୍ଦ୍ଦପୁରରେ ଯାଉଛି କେନ୍ଦ୍ରାପଡ଼ାରେ। ତ ସେଠି ଭଲ ଜାହାର ମିଳୁଛି। ସେ ଜାହାର ଆଣିକି ଆପଣ ୟୁଜ୍ କରନ୍ତୁ, ପକାନ୍ତୁ ପାଣିରେ। ବହୁତ କମ୍ ଦିନରେ ଅଧିକ ବଡ଼ ମାଛ ବି ବଢ଼ିପାରିବେ। ତା'ର ଯାହା ବି ପ୍ରୋସେସ୍ ରହିବ, ସେ କେମିତି କ'ଣ ବଢ଼ିବ, ପାଣି ଟେଷ୍ଟ ବି ଯଦି ଚାହିଁବେ ସେଠି ଆପଣ ନେଇକି ପାଣି ଟେଷ୍ଟ କରିପାରିବେ। ଯଦି ଆପଣଙ୍କ ପାଣିରେ କିଛି ପ୍ରୋବ୍ଲେମ୍ ଥିବ ସେଟାକୁ ସେ ମାଗଣାରେ କରିପାରିବେ, କି କହିଦେବେ ଏଇ ପାଣିରେ ଏଇ ପ୍ରୋବ୍ଲେମ୍ ହେଇଛି, ଏଇଟାକୁ ସଫା କରିବା ଦରକାର, କି କେଉଁ ଔଷଧ ପକାଇବା ଦରକାର, ସେ ବି ତା ବିଷୟରେ କହିଦେବେ। ତ ଆମେ ଆସିକି ଏଇଠି ପହଞ୍ଚିଛୁ ଭଗବାନପୁରରେ, ଯେଉଁଟାକି ମା ବୁଢ଼ୀ ଜାଗୁଳେଇ ସେଇଠି ତାଙ୍କର ନାଁରେ ଚାଲିଛି, ଯେଉଁଟା ଭଗବାନପୁର ମାଛ ଯେଉଁଠି ଆମେ ସେଇଠି ଯାଇଛୁ ଜାହାର ପାଇଁ। ତ ଆ ଭିତରେ ତ ଏଇ ଜାଗାରେ ହୁଏ ମାଛ ପ୍ୟାକିଂ ହୁଏ। ତ ଏଇ ଜାଗାରେ ମାଛ ପ୍ୟାକିଂ ହେଲା ପରେ ଯଦି କିଏ ଚାହିଁବ ହୋମ୍ ଡେଲିଭରି କରିବା ପାଇଁ, ସେ ତାଙ୍କର ଗାଡ଼ି ବି ସେଇଠି ଅଛି, ସେ ଚାହିଁଲେ ଆଣିକି ଦେଇପାରିବେ। ତ ଏଗୁଡ଼ା ଦେଖିପାରୁଥିବେ ଯେଉଁଟାକି ଯେଉଁ ପୋଖରୀ ସବୁ ଅଲଗା ଅଲଗା ପ୍ରକାରର ମାଛ ସେଠି ଅଛନ୍ତି। ଗୋଟେ ସିଲଭର କାପ୍ ଅଛନ୍ତି, ଅମୁଲ କାପ୍ ଅଛନ୍ତି, ରୋହି ଅଛନ୍ତି, ଭାକୁର ଅଛନ୍ତି, ମୀର ମାଛ ଅଛନ୍ତି, ଜଳଙ୍ଗ ଅଛନ୍ତି, ଚିତ୍ତଳ ଅଛନ୍ତି, ସବୁ ବହୁତ ପ୍ରକାରର ଭେରାଇଟି ମାଛ ଅଛନ୍ତି ଏଠି। ଯିଏ ଯେଉଁ ଜାହାର ଚାହିଁବ ସେ ଜାହାର ନେଇପାରିବ। ତ ଏଇ ଜାଗାରେ ଆମେ ଆସିକି ଆଜି ନେବୁ କ'ଣ, ରୋହି ଜାହାର ଆଉ ଭାକୁର ଜାହାର, ଜଳଙ୍ଗ ଜାହାର, ଏସବୁ ସିଲଭର କପ୍ ଜାହାର, ଏଇସବୁ ଜାହାର ଆମେ କିଛି ନେବୁ। ଦେଖିପାରୁଥିବେ ତ ଜାହାର ତ ଧରା ସରିଯାଇଛି। ଯେଉଁ ବଛା ହେଉଛି, ଯେଉଁଟାକି ମିଶାମିଶି ଜାହାର କିଛି ଅଛନ୍ତି ତା ଭିତରେ, ସେଇଗୁଡ଼ା ତାକୁ ବାଛି ବୁଛି ଦେଲା ପରେ ସେଇଟା ମାନେ କ୍ଲିଅର ହେଇଗଲେ ତାପରେ ଆମକୁ ସେ ବଛା ବଛି ଜାହାର ସବୁ ମିଳିବ, ଯେଉଁଟାକି ଅଲଗା ଅଲଗା ମାଛ ଗୋଟାଟା ମିଶି ଯାଇଥାନ୍ତି। ତ ଦେଖିପାରୁଥିବେ ଯେଉଁ ନାଲି ନାଲି ଦେଖାହେଉଛି, ଇଏ ଗୋଟେ ନୂଆ ପ୍ରକାରର ମାଛ ଏ ବର୍ଷ। ଏଇଟା ରୋହି ମାଛଟା ଆକ୍ଚୁଆଲି ନାଲି ରୋହି ଏଇଟା କହୁଛନ୍ତି। ତ ସେଇଟା ନାଲି ରୋହି ଧରା ହେଲା। ତ ଏଇ ଜାଗାଟା ଯେଉଁଟା ଅଛି ଦେଖିବେ, ଏଇଟା ହେଉଛି ସିଲଭର କାପ୍ର ଛୋଟ ଛୋଟ ମାଛ ସବୁ ଅଛନ୍ତି। ସିଲଭର କାପ୍ ଏଇଭଳିଆ କୁଣ୍ଡ କରିକି ସେ ବି ଗୁଡ଼ାଏ ମାଛ ରଖିଛନ୍ତି, ବହୁତ ଛୋଟ ଛୋଟ ମାଛ, ଯେଉଁଟାକି ଏଠି ସେ ମାନେ ଜାହାର ଛୋଟ ଛୋଟ ପୁରା ଛୋଟ ଛୋଟ ଜାହାର ସେ ବଡ଼ ବଡ଼ କରିକି ଏଠି ବିକନ୍ତି। ଯେଉଁମାନେ ଜାହାର ନେବା ପାଇଁ ଆସିବେ ଏଠି ଆଙ୍କ କଣ୍ଟାକ୍ଟ ନମ୍ବର ବି ମେନସନ୍ କରିଦେବି, ଆସିକି ନେଇଯିବେ। ବଢ଼ିଆ ଜାହାର ଏଠି ବିକ୍ରି ହୁଏ। ଦେଖିପାରୁଥିବେ ଏଠି ଅକ୍ସିଜେନ୍ ବି ଲାଗିଛି, କାହିଁକିନା ଛୋଟ ଛୋଟ ଜାହାର ଅଛନ୍ତି, ଟାଙ୍କି ଭିତରେ ଅଛନ୍ତି, ସେଥିପାଇଁ ଅକ୍ସିଜେନ୍ ଲାଗିଛି। ଯଦି ଅକ୍ସିଜେନ୍ ନ ଦିଆଯାଏ ସେ ମରିଯିବେ। ତାଙ୍କର ଏଠି ବହୁତ ଯତ୍ନ ବି ନିଆଯାଏ ମାଛଟା କେମିତି ବଢ଼ିବ, କେତେ ଦିନରେ କେତେ ବଡ଼ ହୋଇପାରିବ, ସେ ବିଷୟରେ ବି ମାନେ ବୁଝେଇଦେବେ ଏଠି। ଦାନା କି ଅନ୍ୟ କୌଣସି ଔଷଧ ଚାହିଁବେ ଆପଣ ଏଠୁ ନେବା ପାଇଁ, ତାକୁ ବି ନେଇପାରିବେ। ତ କେମିତି କ'ଣ ପ୍ରୋସେସ୍ ଏଗୁଡ଼ା ସେ ବି ସବୁ ପ୍ରକାରର କହିଦେବେ, କେମିତି ଜାହାର ଛାଡ଼ିବେ, କେମିତି ଦାନା ପକାଇବେ, କେତେ ଦିନରେ କେତେ ଦାନା ଦରକାର, କେତେ ଦିନରେ କେତେ ମାଛ ବଢ଼ିବ, ସେ ସବୁ ପ୍ରକାର ବ୍ୟବସ୍ଥା କରିକି ଆପଣଙ୍କ ଏଠୁ ଛାଡ଼ିବେ। ତ ଦେଖିପାରୁଥିବେ ଏଗୁଡ଼ା ସବୁ ସିଲଭର କପ୍ ଜାହାର ଧରାହେଉଛି। ସିଲଭର କପ୍ ଜାହାର ଧରା ସରିଲା ପରେ ତ ଏଗୁଡ଼ା ସବୁ ପ୍ୟାକିଂ ହେବ। ତାଙ୍କର ଗୋଟେ ବାଲ୍ଟି ଅଛି, ଛୋଟ ଛୋଟ ଫୁଟା ହେଇଥିବ ସେ ବାଲ୍ଟିରେ, ସେଇଥିରେ ସେ ଛାଣିକି ନେବେ, ନେଇକି ୱେଟ୍ କରିବେ। ୱେଟ୍ କରିସାରିଲା ପରେ ତୁମର କେତେ କେଜି ଦରକାର ସେଇ ହିସାବରେ ସେ ଆମକୁ ଦେବେ। ତ ଆମର ଏଠି ଧରା ହେଇଛି ପାଖାପାଖି ଅଧିକ ମାଛ ଅଛି, ଛାଡ଼ିଦେବେ ବୋଧେ ପ୍ରାୟ। ତ ତାପରେ ଆମକୁ ୱେଟ୍ କରିବା ପାଇଁ ଦିଆଯିବ। ମୋର ତ ଦରକାର ଛୋଟ ଛୋଟ ଜାହାର ଯେହେତୁ ଅଛନ୍ତି ବହୁତ, ଆଗକୁ 4 କେଜି ନେଲେ ବି ପାଖାପାଖି 2000 ପିସ୍ ଭଳିଆ ଏଠି ଆସିବ। ଗୋଟେ କେଜିରେ ପାଖାପାଖି 500 ପିସ୍ ଭଳିଆ ଜାହାର ଏଠି ଆସିବ। ତ ପାଖାପାଖି ଆମର ଦରକାର ଅଛି 2000 ପିସ୍ ଭଳିଆ ଜାହାର। ତ ଆମେ ଏଠି 4 କିଲୋ ନେଇଗଲେ ତ ଆମର ହେଇଯିବ। ତ ସେଇଟାକୁ ନେଇ ସାରିଲା ପରେ ଆମେ ଏଠି ପ୍ୟାକିଂ କେମିତି କ'ଣ ହେଉଛି ସେ ବିଷୟରେ କହିବି। ଦେଖିବେ ଆପଣ କେମିତି କ'ଣ ପ୍ୟାକିଂ ହେଉଛି। ଖାଲି ଦାନା ଦେଇକି ଯେ ମାଛକୁ ବଢ଼େଇବା ସେଇଟା ନୁହେଁ,
आधार बहुत प्रकार जिनस अच्छी आम देले माछ खाइबे, माछ खाइले बढ़िबे, जमीक बहुत प्रकार जिनस अच्छी गोबर आ सार केमती यूज हुए संपूर्ण माछ बढ़िबार प्रोसेसटा से संपूर्ण कहीदेवे। जदि आप गोटे जहाँ नियंतु भल जहाँ ये मिलूँ सब प्रकार जहाँ मिली आप जेको जहाँ आसवे से मिल पार। समस्त तो ये माछ चाष करूँ आम कम खर्च केमती अधिक लाभ पाइपर से विषय चिंता कले तो आम पाखापाखि जो जहाँ आणुचे तार दानार प्रोसेसटा देखा पड़ो, तार फिडिंगटा देखा पड़ो। प्रथम कथा 6 ରୁ 7 मास भितर जदि गोटे माछ 1.5 केजी रु 2 केजी हो पारुची तो सेटा बहुत भल प्रोसेस। तो सहीटा को आमको करने 6 ରୁ 7 मास भितर 2 केजी माछ करने आमको विभिन्न प्रकार व्यवस्था करा पड़ो, जमीक पानी विशोधन करा पड़ो, तार चूर्ण पका पड़ो, जेकोसी दाना आम दौचे केते परिमाण दिज्व से विषय जाना पड़ो, कौ दाना देले माछटा जल्दी बढ़े, बादाम पिडिया केते आवश्यक होची, सब प्रकार कथा कही बुझे सारापर से जहाँ देवे। आदि आप गाड़ी में नबाई चाहिए तो से आणिकी गाड़ी तांकर गाड़ी अच्छी, गाड़ी मध्यम आणिकी तुम पोखरी पाखरे जहाँ को पकई देकी से माने भी जीवे किसी असुविधा ना। तो ये तो आप देखिपे जहाँ पैकिंग होची फास्ट पोखरी धरा आसला, तापर गोटे जरी में पशिला पानी पशिकी ऑक्सीजन दिया होची, कारण 10-20 किलोमीटर 30 किलोमीटर 50-100 किलोमीटर गले भी किसी असुविधा हेनी माछ मानकर, कहीं ऑक्सीजन से लेवल ऑक्सीजन दिखाई रोचे पाखे। तो एमती लाइन लगे रखाई सारापर गाड़ी में गोटे अच्छी आम ट्रे जो अच्छी से ट्रे धीरे धीरे करके नियालापर जाकि आपड़ से गाड़ी में नहीं छाड़े पोखरी पाखे जो लोक नौ से नहीं सारापर जाकि सी आसवे। एबे तो आमर पैकिंग सरी जाइए, गाड़ी भी रेडी है, गाड़ी रे आमर जहार जीव तो सब ट्रे सब ये सब पशिब जो माछ पैकिंग होपर आम एठू नहीं एबे सब ट्रे बुआ है गाड़ी को जीव से सब करदे, तुमको टेंशन ना पड़ोनी, तुम एका आसले भी क्विंटाल 5 क्विंटाल जहाँ भी नहीं जापर सेमती किसी असुविधा ना, कारण से सब प्रोसेस करदे तुम पैकिंग पाखु आरम्भ कर गाड़ी में बुईक रखा सब कम करदे। बस तुमको आसिक एठू नबार अच्छी ना नहीं माछ जहाँ जो छाड़े तुम जो पर्सनल गाड़ी नहीं आसो तो आहरी बढ़िया कथा।
Thank you.